ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭିକି, ଆପଣମାନଙ୍କର କହ୍ନେଇର ମାମା। ତ ମୁଁ ଆଜି କ'ଣ କଲି, ମୁଁ ଟିକେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ସକାଳୁ ସିମେଇ କରିଥିଲି ଖାଇବା ପାଇଁ। ସିମେଇ ଖାଇକି ବଗିଚାକୁ ବାହାରିଲି। ବଗିଚାକୁ ବାହାରିବାକୁ ଏତେ ଶୀତ, ବାହାରେ ବହୁତ ଶୀତ ଥିଲା। କୁହୁଡ଼ି, ପ୍ରବଳ କୁହୁଡ଼ି ଥିଲା। କିଛି ରାସ୍ତା ବି କିଛି ଦେଖାଯାଉନଥିଲା। ବାଟ ମାନେ ପୁରା ଅନ୍ଧକାରମୟ ହୋଇଯାଇଥିଲା। ତ ସେଥିରେ ଆମେ ବାହାରିଲୁ ଫାର୍ମକୁ ଯିବା ପାଇଁ। ଫାର୍ମରେ ଯେତେବେଳେ ଗଲୁ, ରାସ୍ତାରେ ଜଣେ ପଚାରିଲା, "ଏତେ କୁହୁଡ଼ିରେ କୁଆଡ଼େ ଯାଉଛ?" ତ ମୁଁ କହିଲି କି ଯାଉଛୁ, ଆମେ ଫାର୍ମକୁ ଯାଉଛୁ, ଆଉ କ'ଣ କରିବା, ନଗଲେ ତ ନ ହେବ। ତାପରେ ସେଠୁ ଆସିଲୁ। ବାଟରେ ଆସୁ ଆସୁ ଦେଖିଲୁ ଯେ ଏତେ କୁହୁଡ଼ି, ପୁରା ଅନ୍ଧକାରମୟ। ଫାର୍ମରେ ପହଞ୍ଚିଗଲୁ। ତାପରେ ଫାର୍ମ ପହଞ୍ଚି ଯାଇକି ଦେଖିଲୁ ଫାର୍ମ କୁକୁଡ଼ାମାନେ କ'ଣ କରୁଛନ୍ତି। ଦେଖି କୁକୁଡ଼ାମାନେ ପୁରା ଜାକି ଜାକି ହେଇକି ପୁରା ଶୋଇଛନ୍ତି। ଏତେ ମାନେ ଶୀତ ଲାଗୁଛି, ସେମାନେ ବି ଶୋଇଛନ୍ତି ପୁରା। ଗୋଟେ କୁନି ଚଢ଼େଇଟା କିନ୍ତୁ ବାହାରେ ବୁଲୁଛି। କୁନି ଚଢ଼େଇଟାକୁ ଏତେ ଶୀତ ଲାଗୁଛି, ତଥାପି ସେ ବାହାରେ ବୁଲୁଛି। ସେ ବୁଲିକି ତାର ଗୋଟେ କିଛି ଫଟୋ ଉଠେଇଥିଲି। ଫଟୋ ଉଠେଇ ସାରିଲା ପରେ ମୁଁ ଗଲି ଦାନା ସିଝାଇବା ପାଇଁ। ଦାନା ଗାଈ ଖାଇବ, ଗାଈ ପାଇଁ ଦାନା ସିଝେଇବୁ ତ ଚୁଲି ଲଗେଇବାକୁ ପଡ଼ିଲା। ଚୁଲି ଲଗେଇ ସାରିକି ଦାନା ସିଝେଇଲି। ଦାନା ପାଇଁ ପାଣି ଡେକ୍ଚି ବସେଇଦେଲୁ। ତାପରେ ପାଣି ଆଣିକି ପାଣିରେ ଦେଇଦେଲି। ତାପରେ ଦାନାକୁ ଦାନା ଢାଳି ପକେଇଦେଲି। ଦାନା, କୁଣ୍ଡା, ଲୁଣ ପକେଇଦେଲି। ତାପରେ ଲୁଣ ପକେଇ ଦେଇକି ତାକୁ ଚଲେଇ ଦେଇକି, ଘୋଡ଼େଇ ଦେଇକି ରଖିଦେଲି। ତ ଏବେ ଦାନା ସିଝିଯିବ। ଦାନା ସିଝିଗଲେ ଗାଈକୁ ଖାଇବାକୁ ଦେଇଦେବ। ଗାଈ ଖାଇବାକୁ ଖାଇସାରିଲେ ଗାଈ ଯେଉଁ ଯେଉଁ ଗାଈ କ୍ଷୀର ଦେଉଛି, ତାକୁ ବାନ୍ଧିକି ରଖାହେବ, ତାଠୁ କ୍ଷୀର ଦୁହାଁ ହେବ। ଅନ୍ୟ ଗାଈକି ଛାଡ଼ି ଦିଆହେବ। ଆଉ କ'ଣ କରିବା, ସେତିକି ନା।